ସବୁଠୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନେ ସମସ୍ତେ କୁହନ୍ତି ଯେତେବେଳେ ନୂଆ ଆମେ ଓଡ଼ିଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଇଛୁ ତ ନିଶ୍ଚିତ ଭାବେ ଆମେ ବେଶୀ ଲାଭବାନ ହେବୁ କାହିଁକିନା ଆମେ ମଧ୍ୟ ନୂଆ ଶିକ୍ଷାନୀତିକୁ ଆପଣାଇବୁ ଯାହାଦ୍ୱାରା କି ଆମର ଯେଉଁଭଳି ଭାବରେ ଗରିବ ଖଟିକିଆ ସେଇ ପିଲାମାନେ ମଧ୍ୟ କେବେ ଶିକ୍ଷାକୁ ନେଇକି ଅସୁବିଧାରେ ପଡ଼ିବେ ନାହିଁ ଏ ଗୋଟେ ବଡ଼ ଲକ୍ଷ୍ୟ କହିପାରିବା ଅନ୍ୟପଟେ ମୋ ପାଖରେ କେବଳ ଯେ ବ୍ରହ୍ମପୁରର ଛାତ୍ରଛାତ୍ରୀ ଅଛନ୍ତି ତାହା ନୁହଁ ଆମେ ଯେତେବେଳେ ଖଲ୍ଲିକୋଟ ମହାବିଦ୍ୟାଳୟ ପରିସର ଭିତରେ ଅଛୁ ସେଠାରେ ବ୍ରହ୍ମପୁର ସମେତ ବିଭିନ୍ନ ଗ୍ରାମାଞ୍ଚଳ କଥା କହିବା ଏବଂ ଏମିତିକି ଗଜପତିର ମଧ୍ୟ ପିଲାମାନେ ଅଛନ୍ତି ସିଧାସଳଖ ଆଲୋଚନା କରିବା ଭାଇ ଆମେ ସମସ୍ତେ ମଧ୍ୟ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କଥା କହିବା ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଆ ଶିକ୍ଷାନୀତିର କେତେ ଆମେ ଆପଣାଇବା ଆବଶ୍ୟକତା ରହିଛି ଆପଣଙ୍କ ମତ ଦେଖନ୍ତୁ ନ୍ୟୁ ଏଜୁକେସନ୍ ପଲିସି ଆଜିକ ନେଇକି ବର୍ଷେ ହେଇଛି ଆସିକି ଯେହେତୁ ଆମର ଜଣେ ଓଡ଼ିଆ ମଣିଷ ସେ ଆମର ଧର୍ମେନ୍ଦ୍ର ପ୍ରଧାନ ଆଜିକି ଯାଇ ଆମର ଏଜୁକେସନ୍ ମିନିଷ୍ଟର ହୋଇଛନ୍ତି ତ ଆମେ ଭାରି ଖୁସି ଅଛୁ କି ସେ ଜଣେ ଏତେ ଭଲ ପୋଷ୍ଟରେ ଅଛନ୍ତି ଆଉ ଆମେ ନ୍ୟୁ ଏଜୁକେସନ୍ ପଲିସି ନେଇକି ଆମେ ଛାତ୍ରମାନେ ଲାଭ ଉଠାଇ ପାରିବୁ ତା'ର ଯେତେବେଳେ ଆମେ KG ଠୁ PG କଥା କହିବା ମାନେ ଛୋଟ ପିଲାଠୁ ଆମେ ବଡ଼ ହେଲା ଯାଇ ଯେତେବେଳେ ପାଠ ପଢ଼ିବା ଗୋଟିଏ ବର୍ଷର ସାର୍ଟିଫିକେଟ୍ ପାଇପାରିବା ଧରିନିଅନ୍ତୁ ଆମେ ଗ୍ରାଜୁଏସନ୍ କଥା କହିବା 3 ବର୍ଷ ପାଠ ପଢ଼ିଲେ ଗ୍ରାଜୁଏସନ୍ ପରେ ଆମେ ସାର୍ଟିଫିକେଟ୍ ପାଉଥିଲେ କିନ୍ତୁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ମଧ୍ୟ ଡିଗ୍ରୀ ସାର୍ଟିଫିକେଟ୍ ପାଇପାରିବା ଏ ନୀତିକୁ ଆପଣ କେମିତି ଦେଖନ୍ତି ଏହା ତ ବହୁତ ଖୁସିର ବିଷୟ ଆମର ଯାହା ବି ଆମର କୋର୍ସ ସରିଥିଲା 3 ବର୍ଷ ପରେ ଆମେ ତାହା କରିପାରୁଥିଲେ ବର୍ତ୍ତମାନ ଶିକ୍ଷାନୀତିରେ ଯାହା ବି ପରିବର୍ତ୍ତନ ଆସିବ ତାହାକୁ ସେଇ ବିଷୟକୁ ନେଇ ଆମେ ଛାତ୍ରଛାତ୍ରୀ ସମସ୍ତେ ଖୁସି ଅନୁଭବ କରିପାରୁଛୁ ଅପୂର୍ବ ଆମେ ଗଜପତିର ପିଲାମାନେ ଅଛନ୍ତି ଆମ ସହିତ ଆମେ ପ୍ରତିକ୍ରିୟା ନେବା ଭାଇ ଆପଣ BTech ପଢ଼ିଛନ୍ତି କହୁଥିଲେ BTechରେ ମଧ୍ୟ ଆପଣ ନିଜ ମାତୃଭାଷାକୁ ପାଇପାରିବେ ଓଡ଼ିଆକୁ ପାଇପାରିବେ ନୂଆ ଶିକ୍ଷାନୀତିରେ କେମିତି ଦେଖନ୍ତି ଆମେ ତ ଏତେ ଗର୍ବ କରୁଛୁ ଯେ ଆମର ଏବେ ଓଡ଼ିଆ ଭାଇ ଯିଏ ଧର୍ମେନ୍ଦ୍ର ପ୍ରଧାନ ଏବେ ଏଜୁକେସନ୍ ମନ୍ତ୍ରୀ ହେଇଛନ୍ତି ତ ସେ ଆଗକୁ ଯେମିତି ଏଇଟାକୁ ଲାଗୁ କରିବେ ସେଥିପାଇଁ ଆମେ ଓଡ଼ିଶାରେ ବିଶେଷ ଭାବେ ଲାଗୁ ହଁ ଓଡ଼ିଶାରେ ଲାଗୁ ହେବା ଦରକାର ସେଇଟା କେମିତି ସ୍ୱାଗତ କେମିତି କରୁଛନ୍ତି ଯେହେତୁ ଆପଣ ଗରିବ ଫ୍ୟାମିଲିରୁ ଆସିଛନ୍ତି ଯେମିତିକି ଗରିବ ପିଲାମାନେ ମଧ୍ୟ ସଠିକ୍ ଭାବରେ ପାଠ ପଢ଼ିପାରିବେ ଏ ଗୋଟେ ବଡ଼ ମାଧ୍ୟମ ଏଇ ଶିକ୍ଷା ଆମେ ଅନୁରୋଧ କରୁଛୁ ଆମ ପ୍ରଧାନମନ୍ତ୍ରୀକୁ ଯେ ଓଡ଼ିଶାରେ ଆମର ଏତେ ଗରିବ ଆଦିବାସୀ ବି ଅଛନ୍ତି ଆମର ଗଜପତିରେ ଅଛନ୍ତି ସବୁ ଡିଷ୍ଟ୍ରିକ୍ଟରେ ବି ଅଛନ୍ତି କେତେ ଆଦିବାସୀ ସେମାନେ ଯେମିତି ଆଗକୁ ଭଲ ଶିକ୍ଷା ପାଇପାରିବେ ଏଥିପାଇଁ ଆମେ ଅନୁରୋଧ ବି କରୁଛୁ ଆମ ସହିତ କିଛି ଭଉଣୀ ଅଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭଉଣୀ ଯେମିତିକି ଆମେ କଥା ହେଉଥିଲେ ବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କିଛି ସମୟ ପୂର୍ବରୁ ଭାଷଣ ରହିଥିଲା ଯେ ଗୋଟେ ନୂଆ ଶିକ୍ଷାନୀତିକୁ ସମସ୍ତେ ଆପଣାଇବେ ବିଶେଷ ଭାବେ କରୋନା କାଳରେ ଆମେ ଟେକ୍ନୋଲୋଜି କି ବ୍ୟବହାର କରୁଥିଲେ ଗୋଟେ ବଡ଼ ପିଲା ଗୋଟେ ବଡ଼ ଛାତ୍ର କଲେଜ ପଢ଼ିଲା ବେଳେ ଆମେ ଟେକ୍ନୋଲୋଜି ବ୍ୟବହାର କରିବା ତାହା ନୁହଁ ଗୋଟେ ଛୋଟ ପିଲା ମଧ୍ୟ ପ୍ରଥମ ଶ୍ରେଣୀରୁ ସେ ଟେକ୍ନୋଲୋଜି ବ୍ୟବହାର କରି ପାଠ ପଢ଼ିପାରିବ କେମିତି ଦେଖନ୍ତୁ ଏଇଟା ତ ବହୁତ ଭଲ କଥା କି ଛୋଟ ପିଲାମାନେ ମଧ୍ୟ ଆଜିର କମ୍ପ୍ୟୁଟର ଯୁଗରେ ଏବେ ଛୋଟ ପିଲାମାନେ ମଧ୍ୟ କମ୍ପ୍ୟୁଟର ଶିଖିବେ ଏବଂ ଟେକ୍ନୋଲୋଜି ଯେମିତି ବଢ଼ୁଛି ସେମାନେ ପିଲାମାନଙ୍କର ବି ମାଇଣ୍ଡ ବଢ଼ିବ କମ୍ପ୍ୟୁଟର ଶିଖିଲେ ଏଇଟା ବହୁତ ଭଲ ଗୋଟେ ଶିକ୍ଷାନୀତି ଆପଣଙ୍କୁ କ'ଣ ଲାଗୁଛି ଆଗକୁ ଏ ନୂଆ ଶିକ୍ଷାନୀତି କେମିତି ପରିବର୍ତ୍ତନ ଆଣିବ ଯେ ଆମ ଦେଶ କେତେ ଆଗେଇ ପାରିବ ଏ ଗୋଟେ ବଡ଼ ମାଇଲ୍ ଖୁଣ୍ଟ ହେବ ହଁ ଏଇଟା ଯଦି ଭଲସେ ଇମ୍ପ୍ଲିମେଣ୍ଟ ହେବ ତାହେଲେ ତ ଏଇଟା ଦେଶ ଆଗକୁ ଯିବ ପିଲାମାନେ ବି ଟ୍ୟାଲେଣ୍ଟେଡ଼ ବହୁତ ହେବେ